ଶ୍ରୀକୃଷ୍ଣ କହନ୍ତି, ଯାହା ହୋଇଥାଏ ତାହା ଆମ ଭଲ ପାଇଁ ହୋଇଥାଏ। କିନ୍ତୁ ଆମ ଜୀବନରେ ଯେବେ କିଛି ଖରାପ ହୋଇଥାଏ ନା, ସେତେବେଳେ ଏହା ମାନିବା କଷ୍ଟ ମଧ୍ୟ ହୋଇଥାଏ। ଆମେ ଭାବିଥାଉ ଯେ ଏଭଳି ଆମ ସହିତ କାହିଁକି ହେଉଛି। ଆମର ବିଶ୍ୱାସ ଭଗବାନଙ୍କ ଉପରୁ ଉଠିଯାଏ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ କିଛି ଖରାପ ହେଉଛି, ତେବେ ଚିନ୍ତା କରନ୍ତୁ ନାହିଁ। ବାସ୍ ମନରେ ବିଶ୍ୱାସ ରଖନ୍ତୁ ଯେ ବୋଧ ହୁଏ ଏହା ବି ଭଲ ପାଇଁ ହୋଇଛି। ଦିନକର କଥା, ଜଣେ ରାଜାଙ୍କ ପାଖରେ ଗୋଟିଏ ସୁନ୍ଦର ବଡ଼ ବଗିଚାଟିଏ ଥିଲା। ସେ ବଗିଚାଟିର ଦେଖାଶୁଣା ଗୋଟିଏ କୃଷକ କରୁଥିଲା। ପ୍ରତିଦିନ କୃଷକଟି ବଗିଚାର ତାଜା ମିଠା ଫଳ ଆଣି ରାଜାଙ୍କୁ ଦେଉଥିଲା। ଦିନେ କୃଷକଟି ଭାବିଲା, ଆଜି କେଉଁ ଫଳ ନେଇକି ଯିବି? ବଗିଚାରେ ନଡ଼ିଆ, ସେଓ, ଅଙ୍ଗୁର, ପିଜୁଳି ସମସ୍ତ ଫଳ ଥିଲା। କିନ୍ତୁ କେଜାଣି କାହିଁକି ସେଦିନ ସେ କେବଳ ଅଙ୍ଗୁର ନେଇକି ରାଜମହଲ ଆଡ଼କୁ ଅଗ୍ରସର ହେଲା। ରାଜା ସେଦିନ ବହୁତ କ୍ରୋଧିତ ଥିଲେ। ଯେମିତି କୃଷକଟି ଅଙ୍ଗୁର ଟୋକେଇଟିକୁ ରାଜାଙ୍କୁ ଦେଲେ, ରାଜା କ୍ରୋଧରେ ଗୋଟେ ଗୋଟେ ଅଙ୍ଗୁର ଖାଇକି ଅବଶିଷ୍ଟ ଅଙ୍ଗୁର କୃଷକ ଉପରକୁ ଫୋପାଡ଼ିବାକୁ ଲାଗିଲେ। କିନ୍ତୁ କୃଷକଟି ପ୍ରତ୍ୟେକ ଥର ହସୁଥିଲା ଆଉ କହୁଥିଲା, ଈଶ୍ୱର ବହୁତ ଦୟାଳୁ ଅଟନ୍ତି। ଏହା ଶୁଣି ରାଜାଙ୍କୁ ବହୁତ କ୍ରୋଧ ଆସିଲା। ରାଜା କହିଲେ, ମୁଁ ତୋ ଉପରକୁ ଅଙ୍ଗୁର ଫୋପାଡ଼ୁଛି ଏବଂ ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ? କୃଷକଟି ହସିଲା ଏବଂ କହିଲା, ମହାରାଜ, ଭାବନ୍ତୁ, ଯଦି ମୁଁ ନଡ଼ିଆ, ସେଓ କିମ୍ବା ପିଜୁଳି ନେଇକି ଆସିଥାନ୍ତି ଏବଂ ଆପଣ କ୍ରୋଧରେ ତାକୁ ଫୋପାଡ଼ିଥାନ୍ତେ, ତାହେଲେ ମୋ ଜୀବନ ପଳେଇଥାନ୍ତା। ଦେଖନ୍ତୁ, ଈଶ୍ୱରଙ୍କ କୃପା କି ଆଜି ମୁଁ କେବଳ ଅଙ୍ଗୁର ହିଁ ଆଣିଛି। ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ କରୁଛି। ଏହି ଛୋଟ କାହାଣୀରୁ ଆମକୁ ଗୋଟିଏ ବଡ଼ ଶିକ୍ଷା ମିଳୁଛି। ଯାହା ହୋଇଥାଏ, ଆମ ଭଲ ପାଇଁ ହିଁ ହୋଇଥାଏ, ସେତେବେଳେ ଆମକୁ ଯେତେ ବି ଖରାପ ଲାଗିଥାଉ ନା କାହିଁକି। ଜୀବନରେ ସମସ୍ତ ଅନୁଭୂତିର କିଛି ଉଦ୍ଦେଶ୍ୟ ରହିଥାଏ। କେବେ ଯାହା ଆମକୁ ଖରାପ ଲାଗିଥାଏ, ହୁଏତ ଆଗକୁ ତାହା ଆମ ପାଇଁ ବରଦାନ ବନିଯାଏ। ଯଦି ଆପଣ ଏବେ କୌଣସି କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି, ତାହେଲେ ଧୈର୍ଯ୍ୟ ଧରନ୍ତୁ। ଏ ସମୟ ଦିନେ ଚାଲିଯିବ ଆଉ ଆପଣ କହିବେ, ଯାହା ହୋଇଥାଏ ଆମ ଭଲ ପାଇଁ ହୋଇଥାଏ। ରାଧେ ରାଧେ।